Hello dear student, welcome back to my channel S S study. ଆଜି ଆମେ ପୂର୍ବ ବର୍ଷର କ'ଣ ବୃତ୍ତି କୋଶ୍ଚିନ୍ ପଡ଼ିଥିଲା ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ କହିଦେଉଛି ପିଲେ, ପ୍ରତିଦିନ ଏଥର ବୃତ୍ତି କ୍ଲାସ୍ର ଭିଡ଼ିଓ ଉପଲବ୍ଧ ହେବ, ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ପଡ଼ିଥିଲା କୋଶ୍ଚିନ୍। ବା ପୂର୍ବ ବର୍ଷର ଫାଷ୍ଟ ବିଭାଗ ହେଉଛି ସାହିତ୍ୟ। ଆମ ଭାଷା ଆମ ସାହିତ୍ୟରୁ ପଢ଼ିବ 25 ମାର୍କ। କ'ଣ କ'ଣ ପଡ଼ିଥିଲା ପୂର୍ବ ବର୍ଷ ଦେଖିବା। 1 ନମ୍ବର, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ସହରକୁ ବଜାର କରିବାକୁ ଯାଇଥିଲେ? ହେଲା, କେଉଁ ସହରକୁ ଯାଇଥିଲେ? ମେଦିନପୁର, ପୁରୀ ସହର, ବର୍ତ୍ତମାନ ସହର, କାକଟପୁର। ପିଲେ, ଏଇଟା ଭୁଲ ଦେଇଛି, ଏଇଟା ପ୍ରକୃତରେ ବହିରେ ଦେଇଛି ବର୍ଦ୍ଧମାନ ସହର। ରାଇଟ୍ ଆନ୍ସର୍ ଆମର ହେବ ବର୍ଦ୍ଧମାନ ସହର, କିନ୍ତୁ ଏଇଟା କୋଶ୍ଚିନ୍ଟା ଇନକରେକ୍ଟ ଅଛି, ତେଣୁ ଲେଇଛି ବର୍ତ୍ତମାନ ସହର। ଆନ୍ସର୍ ହେବ ବର୍ଦ୍ଧମାନ ସହର। 2 ନମ୍ବର, ଅକ୍ଟୋବର 2 ତାରିଖକୁ ଆମେ କାହାର ଜନ୍ମଦିବସ ରୂପେ ପାଳନ କରୁଛେ? ଅପସନ୍ ଦେଖ। କ ପଣ୍ଡିତ ଜବାହରଲାଲ ନେହେରୁ, ଖ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗ ଡକ୍ଟର ଭୀମରାଓ ଆମ୍ବେଦକର, ଘ ମହାତ୍ମା ଗାନ୍ଧୀ। ତାହେଲେ ଅକ୍ଟୋବର 2 ତାରିଖ ଆମେ କ'ଣ କହୁଛେ ନା ଗାନ୍ଧିଜୀଙ୍କ ଜନ୍ମଦିନ। ଏଇଟା ରାଇଟ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ପିଲେ ଦେଖ, କେଉଁ ପ୍ରଗଣାରେ ଇଂରେଜମାନେ ତୋପ ଫୁଟାଇଥିଲେ? ରେଡ଼ଙ୍ଗା, ଲେମ୍ବେଇ, ଖୋର୍ଦ୍ଧା, ନରଗଡ଼। ତାହେଲେ କ'ଣ ହେବ? ନରଙ୍ଗଗଡ଼। ଅପସନ୍ ଖଟା ହେବ, ଖଟା ହେବ କ'ଣ ରାଇଟ୍ ଆନ୍ସର୍? ଲେମ୍ବେଇ। ଉତ୍କଳ ଗୌରବ ରୂପେ କିଏ ପରିଚିତ? 4 ନମ୍ବର କୋଶ୍ଚିନ୍ଟା ଦେଖ, ଉତ୍କଳ ଗୌରବ କିଏ? ନା ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ। ତାହେଲେ କିଏ ଉତ୍କଳ ଗୌରବ ରୂପେ ପରିଚିତ? ନା ମଧୁସୂଦନ ଦାସ। ଯେଉଁଟା ଠିକ୍ ତା ସାମ୍ନାରେ ଗୋଟେ କୋଠରୀ ଦେଇଥିବ, ସେଇଠି ଠିକ୍ ମାରିବ। ହେଲା, ଏ କରେରେ ଏମିତି ଲେଖିଦେଲେ ମଧୁସୂଦନ ଦାସ, ତୁମକୁ ମାର୍କ ମିଳିବ ନାହିଁ। ଠିକ୍ ମାରିବ, ବୁଝିପାରିଲ? 5 ନମ୍ବର, କୋଣାର୍କ ମନ୍ଦିରର ଦଧିନଉତି ବସେଇବାକୁ କାହାକୁ ଶ୍ରେୟ ଯାଏ? ବିଶୁ ମହାରଣା, କରମା, ଧରମା, ସୁରମା। କିଏ ମୁଣ୍ଡି ବସେଇଥିଲେ? ନା ଧରମା। ଧରମା ଯିଏ ଧର୍ମପଦ ସିଏ। 6 ନମ୍ବର, ବଣି କାହାକୁ ଭୟ କରେ ନାହିଁ? ଖରାକୁ, ଝଡ଼ି ବର୍ଷାକୁ, ଖରା ବତାସାକୁ, ଏ ସମସ୍ତଙ୍କୁ। କାହାକୁ ବି ସେ ଭୟ କରେନି, ତେଣୁ ହେବ ଏ ସମସ୍ତଙ୍କୁ। 7 ନମ୍ବର, କୌଣସି ନୂତନ ବସ୍ତୁ ବା ତଥ୍ୟର ପ୍ରଥମ ପ୍ରକାଶକୁ କ'ଣ କୁହାଯାଏ? ତାହେଲେ ଏଠି କ'ଣ ହେବ? ନା ଉଦ୍ଭାବନ, ଆବିଷ୍କାର, ଆବିଷ୍କାରଣ, ଉଦ୍ଭାବକ। ତାହେଲେ କ'ଣ ହେବ ଏଠି? ତାହେଲେ ଏଇଟା ହେବ ଉଦ୍ଭାବନ। କ'ଣ ହେବ? ନା ଉଦ୍ଭାବନ। 8 ନମ୍ବର, ସାମନ୍ତ ଚନ୍ଦ୍ରଶେଖର କାଠ ଓ ବାଉଁଶ ନଳୀ ସାହାଯ୍ୟରେ କେଉଁ ଯନ୍ତ୍ର ଉଦ୍ଭାବନ କରିନଥିଲେ? କ'ଣ କ'ଣ ଉଦ୍ଭାବନ କରିଥିଲେ? ନା ଶଙ୍ଖୁ, ଖଗୋଲକ, ଉଲମ୍ବି ଚକ୍ର। କ'ଣ ଉଦ୍ଭାବନ କରିନଥିଲେ? ନା ହେବ ଆମର ମାନଯନ୍ତ୍ର। କ'ଣ ହେବ? ନା ମାନଯନ୍ତ୍ର। 9 ନମ୍ବର ଦେଖ, ହାସିନା କାହା ସାହାଯ୍ୟରେ ସୋମାକୁ ପାଣି ଭିତରୁ ରକ୍ଷା କଲା? କ ଦଉଡ଼ି, ଖ ଶିଆଳି ଲଟା, ଗ ବରହଳ, ଘ କଖାରୁ ଲତା। ତାହେଲେ କାହା ସାହାଯ୍ୟରେ? ନା ଉତ୍ତର ହେଉଛି ଆମର ଶିଆଳି ଲଟା। ପିଲେ, ଭିଡ଼ିଓକୁ ଯେଉଁମାନେ ଆରମ୍ଭରୁ ଦେଖିନ, ଆରମ୍ଭରୁ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପ୍ରତିଦିନ ଆସି ଚ୍ୟାନେଲକୁ ଭିଜିଟ୍ କର। 10 ନମ୍ବର, ବୀର କିଶୋରୀ କିଶୋରଙ୍କ ମନ ଅଥିର ହେଲା କାହିଁକି? ବିଦେଶୀଙ୍କ ଲୋଭ ଦେଖି, ସ୍ୱାଧୀନତା ସଂଗ୍ରାମୀଙ୍କ କାରାବରଣ ଦେଖି, ଗୋରା ଶାସକଙ୍କ ଦମନ ଲୀଳା ଦେଖି, ଗୋରା ଶାସକଙ୍କ ମୂଲକ ଦଖଲ ଦେଖି। ତାହେଲେ କ'ଣ ପାଇଁ ତାଙ୍କ ମନ ଅଥିର ହେଲା? ଗୋରା ଶାସକଙ୍କ ଦମନ ଲୀଳା ଦେଖି। ଗୀତ ଯିଏ ପଢ଼ିଥିବ ସେ କହିପାରିବ, ଏଇ ଗଟା ହେବ ରାଇଟ୍ ଆନ୍ସର୍। 11 ନମ୍ବର, ଆନ୍ଧ୍ରପ୍ରଦେଶର ଲୋକମାନଙ୍କରେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଓଡ଼ିଶାରେ ଯେମିତି ଓଡ଼ିଆ, ଆନ୍ଧ୍ରପ୍ରଦେଶରେ କ'ଣ? ନା ତାମିଲ, ମାଲୟାଲମ, ତେଲୁଗୁ, କନ୍ନଡ଼। ତାହେଲେ ଆନ୍ଧ୍ରପ୍ରଦେଶରେ ତେଲୁଗୁ। 12 ନମ୍ବର, ସାନ ସିନା ଦାନନ୍ତ ମାନ, ଏହା କାହାର ଉକ୍ତି? ବିଶୁ ମହାରାଣା, ନା ନରସିଂହ ଦେବ, ଧର୍ମପଦ, ଲୋକମାନେ। ତାହେଲେ କିଏ କହିଥିଲେ ସାନ ସିନା ଦାନନ୍ତ ମାନ? ଲୋକମାନେ। 13 ନମ୍ବର, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ? ନରସିଂହ ଦେବ, ମର୍କତ କେଶରୀ, ଜୟନ୍ତ କେଶରୀ, ଯଯାତ କେଶରୀ। ତାହେଲେ କିଏ ନିର୍ମାଣ କରିଥିଲେ ନା ଯଯାତ କେଶରୀ। 14 ନମ୍ବର, ଉଷାକାଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ଅଛି? ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବରଗଡ଼। କେଉଁ ଜିଲ୍ଲାରେ ଅଛି ନା ଦେବଗଡ଼। ହେଲା। 15 ନମ୍ବର, ଏଗୁଡ଼ିକ ମଧ୍ୟରୁ ତୁମେ କାହାକୁ ଧରିପାରିବ? କାହାକୁ ଧରିପାରିବ? ଗଛର ଛାଇକୁ ନା ଦର୍ପଣରେ ତୁମେ ପ୍ରତି ତୁମ ଛାଇକୁ ବି ଧରିପାରିବନି। ପ୍ରାଣୀରେ ପାଣିରେ ଥିବା ବେଙ୍ଗ, ପାଣିରେ ଥିବା ଜହ୍ନ। ପାଣିରେ ଜହ୍ନକୁ ଧରିପାରିବାନି, କିନ୍ତୁ ପାଣିରେ ଥିବା ବେଙ୍ଗକୁ ଧରିପାରିବା। ହେଲା। 16 ନମ୍ବର, ଗଦ୍ୟ ରୂପରେ ଲେଖ। ଏଇଠି ଲେଖିବ ବୈଭବ। କ'ଣ ଏଠି ହେବ ନା ବୈଭବ। 17 ନମ୍ବର ପିଲା ଲେଖ, ଯେପରି ଦୁଃଖରୁ ଶବ୍ଦରୁ ହେଉଛି ଦୁଃଖିତ, ସେପରି ଚିନ୍ତା ଶବ୍ଦରୁ ଚିନ୍ତାରୁ ଚିନ୍ତିତ ଏଠି ଲେଖିବ। 18 ନମ୍ବର, ପ୍ରତିଶବ୍ଦ ଲେଖ। ପକ୍ଷୀର ପ୍ରତିଶବ୍ଦ ହେଉଛି କ'ଣ ନା ବିହଙ୍ଗ, ଖଗ। ଏଇଠି ଲେଖିବ ବିହଙ୍ଗ, ବିହଙ୍ଗ। 9 ନମ୍ବର, ସର ତାଲବେ ସ ଆଉ ର ଅର୍ଥ ଧନୁ ତୀର। ସେମିତି ମୂର୍ଦ୍ଧନ୍ୟ ସ ସରି ଦନ୍ତେଶ ଆଉ ର ସର ଅର୍ଥ କ'ଣ ନା ଏଠି ହେଇଛି କ୍ଷୀର ସର। ଟିକଟ ପଡ଼ିକାରେ କ'ଣ କଇଁଛ, ଚିଲିକାରେ କ'ଣ ନା ପକ୍ଷୀ, ଚିଲିକାରେ ହେଉଛି ପକ୍ଷୀ, ପକ୍ଷୀ ଅଭୟାରଣ୍ୟ। 21 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ତାହା ହେବ ନାହିଁ ଉଦୟ ହେଲେ ମଧ୍ୟ ପଶ୍ଚିମ ଦିଗରେ ସୂର୍ଯ୍ୟ। ଲେଖିଲେ ପିଲେ କ'ଣ ହେବ ନା ପଶ୍ଚିମ ହେଲା, ଫାଷ୍ଟ ଏଇଟା ଲେଖିବ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। 1 2 ଯେଉଁ ହିସାବରେ ମୁଁ କରେକ୍ଟ କରିଦେଇଛି ସେଇ ହିସାବରେ ଲେଖିଦେବ। 22 ନମ୍ବର, ବିପରୀତ ଶବ୍ଦ ଲେଖ। ମିଳନର ବିଚ୍ଛେଦ, ବିଚ୍ଛେଦ। ଗୋଟିଏ ପଦରେ ଲେଖ, ଦୋଷ ନାହିଁ ଯାହାର ସେ କିଏ ନା ନିର୍ଦ୍ଦୋଷୀ। 24 ନମ୍ବର, ଅହିଂସା ଶବ୍ଦ ଲଗାଇ ବାକ୍ୟ ଗଠନ କର। ଅନ୍ୟକୁ ଅହିଂସା ଆଚରଣ କରିବା ଉଚିତ ନୁହେଁ। 25 ନମ୍ବର, ପାଦ ପୂରଣ କର। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ସହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଗୀତଟା ଯିଏ ଘୋଷିଥିବ ସେ ଲେଖିପାରିବ, ଯିଏ ନ ଲେଖିପାରିବ ତାର ଗୋଟେ ମାର୍କ କଟିବ। 25 ମାର୍କର ସାହିତ୍ୟ ସରିଯାଇଛି। ଆମେ ତାପରେ ଦେଖିବା ଗଣିତ। ଉପଯୁକ୍ତ ଉତ୍ତର ବାଛି କୋଠରୀରେ ଠିକ୍ ଦେବା। 1 ନମ୍ବର, 695 ଗ୍ରାମରେ କେତେ ମିଶିଲେ 1 କିଲୋଗ୍ରାମ ହେବ? 1 କିଲୋଗ୍ରାମ 1000 ଗ୍ରାମ। ତେଣୁ ଏଇ 695ରେ କେତେ ମିଶିଲେ 1000 ହେବ? ଆମେ 1000ରୁ ଫେଡ଼ିଦେବା 695, ଫେଡ଼ିଲେ କେତେ ହେବ ନା 5, 9ରୁ 9 ଗଲେ 0, ଏଠି 9ରୁ 6 ଗଲେ 3, ତାହେଲେ କେତେ ହେବ ହେଲା ନା 305 ଗ୍ରାମ। ସେମିତି କରିବ। 2 ନମ୍ବର, 10କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ କେଉଁଠି ହେବ? ପିଲା ମୁଁ ଏଠି ତୁମକୁ କରିକି ଦେଖାଉଛି, କିନ୍ତୁ କୋଶ୍ଚିନ୍ ଏମିତି କରିବନି, ରଫ୍ ପାଇଁ ଯେଉଁଟା ଦିଆହେଇଥିବ ସେଇଟା କରିବ। 10କୁ ରୋମନରେ କ'ଣ କୁହାଯାଏ? X, I X, X I, X double I. 10କୁ X, ଦଶମକୁ X କୁହାଯାଏ ନାନି। 3 ନମ୍ବର, ଭାଜକ 12 ଭାଗଫଳ 5 ଭାଗଶେଷ 3 ହେଲେ ଭାଜ୍ୟ କେତେ ହେବ? କ ଖ ଗ ଘ 4ଟା ଅପସନ୍ ଦେଇଛି। ତାହେଲେ ଆମେ ଭାଜ୍ୟ କେମିତି ଜାଣିବା? ପିଲା ଏଇଟା ଗେସ୍ ମାରିବନି, ତୁମେ କଷିକି କରିବ। ଭାଜକରେ ଭାଗଫଳ ଗୁଣି ଭାଗଶେଷ ମିଶାଇଲେ ଭାଜ୍ୟ ଆସେ, ଆମେ ଜାଣିଛେ ପଢ଼ିଛେ। ତେଣୁ 12 ଗୁଣନ 5, 12 ପଞ୍ଚା 60, 60ରେ 3 ମିଶିଲେ କେତେ? 63 ହେଉଛି ଆମର ରାଇଟ୍ ଆନ୍ସର୍। 4 ନମ୍ବର, 77ରେ 7ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ବିୟୋଗଫଳ କେତେ? ଦୁଇଟାଙ୍କ ସ୍ଥାନୀୟ ମାନର ଆମେ ବିୟୋଗଫଳ କରିବା। ପ୍ରଥମ 7ର ସ୍ଥାନୀୟ ମାନ ହେଉଛି 7 10 70, ଏ 7ର ସ୍ଥାନୀୟ ମାନ ହେଉଛି 7 1 ବା 7, ଫେଡ଼ିଲେ କେତେ ହେବ? 10ରୁ 7 ଗଲେ 3, ଏ 6କୁ 6, କେତେ ହେଲା ତାହେଲେ? 63। 63 ହେଉଛି ଆମର ରାଇଟ୍। ଏଇଟା ହେବନି ମୁଁ, ତେଣୁ ଅପସନ୍ ଗୁଡ଼ିକ ପଢ଼ିକି ଟାଇମ୍ ୱେଷ୍ଟ କରୁନି। 5 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 15ର 5 ଗୁଣ ଅଟେ। ବୃହତ୍ତମ ସଂଖ୍ୟାଟି ଯେତି 49 ହୁଏ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? କ 36, ଖ 46, ଗ 26, ଘ 16। ତାହେଲେ କେତେ ହେବ ନା, ଦୁଇଟାଙ୍କ ସଂଖ୍ୟାର ଯୋଗଫଳ 15ର 5 ଗୁଣ, 15 ପଞ୍ଚା 75ରୁ ତୁମେ ଫେଡ଼ିଦେବ 49। ତାହେଲେ 15ରୁ ନ ଗଲେ କେତେ ନା 6 ହେବ। ଏଠୁ ହେଲା 10, 6ରୁ 4 ଗଲେ 2, 26 ରାଇଟ୍ ଆନ୍ସର୍। 6 ନମ୍ବର, 25ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ହେବ? 25ଟା ହେଉଛି ଅଯୁଗ୍ମ, ତାପରେ 26ଟା ହେଉଛି ଯୁଗ୍ମ। ତାହେଲେ 25ରେ କେତେ ମିଶାଇଲେ ନା 1 ମିଶାଇଲେ ଯୁଗ୍ମ ହେବ। 0, 2, 3 ହେବ ନାହିଁ। 7 ନମ୍ବର, ଗୋଟିଏ ଘଣ୍ଟାରେ ଘଣ୍ଟା ଘଣ୍ଟା 12 ଓ 1 ଭିତରେ ଅଛି, ମିନିଟ୍ ଘଣ୍ଟା 3 ଉପରେ ଅଛି, ତାହେଲେ ସମୟ କେତେଟା ଅଛି? ମିନିଟ୍ ଘଣ୍ଟା 3 ଉପରେ ଅଛି। ଦେଖ, 12, 6, 3, 9। ତାହେଲେ ଗୋଟେ 12 ଆଉ 1 ଭିତରେ ଅଛି ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ଏଇ 3 ପାଖରେ ଅଛି। ତାହେଲେ କେତେ ହେବ ନା 12ଟା 15, 3 ପାଖରେ ଅଛି ମାନେ କ'ଣ 15। ତେଣୁ ହେବ କ'ଣ, 12ଟା 30 ହେବନି, 20 ହେବନି, 10 ହେବନି, 15। 5 ତିରି 15 ନା ନାହିଁ? ନମ୍ବର, ଲିପି ଦୋକାନରୁ 2 ଲିଟର ତେଲ ଆଣିଲା, ଆରତି ତା'ଠାରୁ 500 ମିଲିଲିଟର ତେଲ କମ୍ ଆଣିଲା, ତେବେ ଦୁହେଁ ମିଶି କେତେ ଆଣିଲେ? ନା ଲିପି ଆଣିଲା 200, କିନ୍ତୁ ଆରତି କେତେ ଆଣିଲା? ଏଇଠି ତା'ଠାରୁ 500 ମିଲିଲିଟର କମ୍। ତାହେଲେ 2 ଲିଟରରୁ ଆମେ 500 ମିଲିଲିଟର କମ୍ ଫେଡ଼ିଦେବା। 1 ଲିଟର 1000 ମିଲିଲିଟର, 2, ତାହେଲେ 2 ଲିଟର କେତେ ହେବ ନା 2000 ମିଲିଲିଟର। 2000ରୁ ଆମେ ଯଦି ଫେଡ଼ିବା 500, ତାହେଲେ କେତେ ହେବ ନା 1500। ତାହେଲେ 1500 ହେଉଛି କେତେ ନା 1 ଲିଟର 500 ମିଲିଲିଟର। ତାହେଲେ ଇଏ ଆଣିଛି କେତେ ଲିଟର? ଲିପି କେତେ ଆଣିଛି ନା 2 ଲିଟର। ମିଶାଣ 2 ଲିଟର କରିଦେବା। 2 ଲିଟର ଯେ 2000 ମିଲିଲିଟର ମିଶାଇଦେଲେ କେତେ ହେଉଛି ନା ଏଇଟା ହେବ 3, 3500 ମିଲିଲିଟର। 3500 ମିଲିଲିଟର ଯେ 3 ଲିଟର 500 ମିଲିଲିଟର। ତେଣୁ ଏଇ ଖଟା ହେବ ଠିକ୍। ଯଦି ତୁମେ ଡିଟେଲ୍ ଜାଣିପାରୁନ, ତାହେଲେ କମେଣ୍ଟ କର, ମୁଁ ଖାତାରେ ଲେଖିକି ଡିଟେଲ୍ ବୁଝେଇବି। ଏଇଠି ପିଲା ଯେହେତୁ ଏଇଟା ସର୍ଟ କୋଶ୍ଚିନ୍ ଅଛି, ମୁଁ ସର୍ଟରେ ତୁମକୁ କହୁଛି। ଯଦି ଲଙ୍ଗରେ ଟର୍ମରେ ତୁମେ ବୁଝିବାକୁ ଚାହୁଁଛ, ତାହେଲେ ୟେସ୍ ବୋଲି ଟାଇପ୍ କରନ୍ତୁ କମେଣ୍ଟରେ। 20ଟା ୟେସ୍ ହେଲେ ମୁଁ ନିଶ୍ଚିନ୍ତ ଭାବରେ ଡିଟେଲରେ ବୁଝେଇକି ତୁମକୁ ଭିଡ଼ିଓ ପୋଷ୍ଟ କରିବି। 9 ନମ୍ବର ପିଲେ ଦେଖ, 5 ବର୍ଷ ପୂର୍ବେ ବାପା ଓ ପୁଅର ବୟସ ମିଶିକି ଥିଲା 60। ବର୍ତ୍ତମାନ ବାପା ପୁଅଙ୍କ ବୟସ ମିଶି କେତେ? 5 ବର୍ଷ ପୂର୍ବେ ଥିଲା 60, ତାହେଲେ ବର୍ତ୍ତମାନ କେତେ ଅଛି ନା 60ରେ 5 ମିଶା କେତେ ହେବ? ଅପସନ୍ ଗୁଡ଼ିକ ଦେଖ। ତାହେଲେ 60ରେ 5 ମିଶିଲେ କେତେ ନା 65। 65ରେ 5 ମିଶିଲେ କେତେ ନା 70। ଯେହେତୁ ବାପା ପୁଅ ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କ ବୟସ ବଢ଼ୁଛି, ତେଣୁ 5 5 ମୁଁ ଦୁଇଥର ମିଶାଇଲି। ହେଲା ପିଲେ? 10 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33, ତେବେ ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼? ତିନୋଟି ଲାଗି ଲାଗିଥିବା ସଂଖ୍ୟା ମିଶାଇଲେ ହେଉଛି କେତେ ନା 33। ତାହେଲେ ତୃତୀୟ ସଂଖ୍ୟାଟି ପ୍ରଥମ ଠାରୁ କେତେ ବଡ଼? ମନେକର ଏଇଠି 1, 2, 3, ଏ ତିନିଟାଙ୍କ ମିଶାଇଲେ ହେଉଛି ମନେକର 33। ତାହେଲେ ସେ କହୁଛି କ'ଣ, ତେବେ ତୃତୀୟ ସଂଖ୍ୟା ଏଇ ସଂଖ୍ୟାଟା ପ୍ରଥମ ସଂଖ୍ୟାଠାରୁ କେତେ ବଡ଼? ନା 3ରୁ 1 ଫେଡ଼ିଲେ କେତେ ନା 2। 2 ବଡ଼ ନା ନାହିଁ? ଆକ୍ଚୁଆଲି 1, 3 ଆଉ 2 ମିଶାଇଲେ 33 ନୁହେଁ, ମୁଁ ଏକ୍ଜାମ୍ପଲ୍ ନେଇକି କହୁଛି। ଏଇଟା ଯାହା ହଉ ନା କାହିଁକି, ପ୍ରଥମ ଆଉ ତୃତୀୟ ସଂଖ୍ୟା ଏଇ ଦୁଇଟାଙ୍କୁ ଫେଡ଼ିଲେ ତାର ବଡ଼ କେତେ ବଡ଼ ହେବ ନା 2 ବଡ଼ ହେବ। 11 ନମ୍ବର, ତୁମ ଗାଁରେ ସମୁଦାୟ 1000 ଜଣ ଲୋକ ବାସ କରନ୍ତି। ସେଥିମଧ୍ୟରୁ 335 ଜଣ ପୁରୁଷ, 285 ଜଣ ମହିଳା, ତେବେ କେତେ ଜଣ ଶିଶୁ? ତାହେଲେ ମୋଟ ଜନସଂଖ୍ୟା 1000। ପୁରୁଷ ଆଉ ମହିଳା ଏତିକି ଜଣ, ତାହେଲେ ପୁରୁଷ ମହିଳା ମିଶାଇ ଦିଅ, ଯେତିକି ହେବ ସେତିକିରୁ ସମୁଦାୟ ଜନସଂଖ୍ୟାକୁ ଆମେ ଫେଡ଼ିଦେବା। ପୁରୁଷ ଆଉ ମହିଳା ମିଶିଲେ କେତେ ହେଉଛି ଆମେ ମିଶାଇବା। 5 5 10, 0 ରଖିନେଲା 1, 9 10 3 13, 13ରୁ 3 ରଖିନେଲା 1, 3 3 6। ତାହେଲେ ମୋଟ ପୁରୁଷ ମହିଳା ମିଶିକି 630। ତାହେଲେ ଆମେ 1000ରୁ 630 ଫେଡ଼ିଲେ, 1000 ଫେଡ଼ାଣ 630 ଫେଡ଼ିଲେ କେତେ ନା 0କୁ 0, ଏଠି 630, 10, 10ରୁ 3 ଗଲେ 7 ହେଲା, 0, 10ରୁ 3 ଗଲେ 7 ହେଲା, ଏଠି ରହିଲା 9, 9ରୁ 6 ଗଲେ କେତେ 3, ତାହେଲେ 370। 370 କେଉଁଟା? ଏଇଟା ହେବ ରାଇଟ୍ ଆନ୍ସର୍। ଗଣିତରେ ପିଲେ ଚାରିଟାଙ୍କ ଅପସନ୍ ନ ଦେଖିକି ତୁମେ ଗଣିତ ପ୍ରଶ୍ନଟାକୁ ବୁଝିବ। ପ୍ରଶ୍ନଟାକୁ ବୁଝିଲେ କଷିଦେଲେ ଉତ୍ତର ଆମର ବାହାରିଯିବ। ନମ୍ବର, ଗୋଟିଏ ମାସର ତୃତୀୟ ରବିବାର 21 ତାରିଖ ପଡ଼ିଲେ ସେଇ ମାସର ପ୍ରଥମ ବୁଧବାର କେତେ ତାରିଖ ପଡ଼ିବ ନା 3 ତାରିଖ। ଡିଟେଲ୍ ଯଦି ବୁଝିବାକୁ ଚାହୁଁଛ ତାହେଲେ କମେଣ୍ଟ କର। 13 ନମ୍ବର, 3 ଲିଟର 500 ମିଲି ଡ୍ୟାସ୍ ମିଲି, 1 ଲିଟର ହେଉଛି 1000 ମିଲି, 3 ଲିଟର ତାହେଲେ କେତେ ମିଲି ନା 3000 ମିଲି, 3000 ମିଲି, ଇଏ ହେଉଛି କେତେ 50 ମିଲି, ତାହେଲେ 3050 ମିଲି ହେଲା, 50 ମିଶିଲେ 3050। ପାଟିରେ ଏତେ ମିଶାଇଲେ ଭଲ ତୁମ ପାଇଁ। 14, 15 ମି, ମିରେ ହେଉଛି ମିଟର, 15 ମିଟର 35 ସେମି ମିଶାଣ 4 ମିଟର 65 ସେମି, ତାହେଲେ କେତେ ମିଟର କେତେ ସେମି? ତାହେଲେ ଆମେ ସେମିକୁ ସେମି ପ୍ରଥମେ ମିଶାଇବା, ମିଶାଇଲେ କେତେ ନା 5 5 10, 0 ରଖିନେଲା 1, 6, ଇଏ ହେଉ 3 9, 9 1 10, 10ରୁ 0 ରଖିନେଲା 1, 15 1 16, 16 4 କେତେ ନା 20, 20 ମିଟର 0 ସେମି କୁଆଡ଼େ ଗଲା? ଖଟା ହେବ ରାଇଟ୍ ଆନ୍ସର୍, ନାଇଁକି 20 ମିଟର 0 ସେମି ମାନେ କିଛି ସେମି ନୁହେଁ। ଆଉ 15 ନମ୍ବର ଦେଖ, 2 ଗୁଣନ 3 ଗୁଣନ 0 ଗୁଣନ 4 ସମାନ କେତେ ହେବ? ଆମେ ଜାଣିଛେ ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହେବ, 3 ଦୁଣେ 3ରେ 2 ଗୁଣିଲେ 6, 6ରେ 0 ଗୁଣିଲେ 0, 0 4 ଗୁଣିଲେ 0, ତେଣୁ ଉତ୍ତର ହେବ 0। 16 ନମ୍ବର, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 4ଟି, 6ଟି, 5ଟି, 7ଟି। ଫାଷ୍ଟ ଗଣିଦେବା, 1 2 3 4, 4ଟି, ଟୋଟାଲଟା ଗୋଟେ 5ଟି। ଆଉ କେଉଁଟା ତ୍ରିଭୁଜ ପିଲେ ତୁମେ ଦେଖୁଛ? ଆଉ ଗୋଟେ ତ୍ରିଭୁଜ କେଉଁଟା ଦେଖୁଛ କହିଲ ଦେଖି? ମୋଟ ହେଲା 5ଟି, ଜାଣିଲ କି? ଏଇଟା ଗୋଟେ, 2ଟା, 3ଟା, 4ଟା, ଟୋଟାଲଟା ଗୋଟେ 5ଟି। 17 ନମ୍ବର, ଗୋଟିଏ ସଂଖ୍ୟାର ଡାହାଣରୁ ଗୋଟିଏ ଶୂନ୍ୟ ଲଗାଇଦେଲେ ନୂଆ ସଂଖ୍ୟାର ମୂଳ ସଂଖ୍ୟାର କେତେ ଗୁଣ ହେବ? କେତେ ଗୁଣ ହେବ ଦେଖି କହିଲ? ଡାହାଣ କେତେ ଗୁଣ ହେବ? 10 ଗୁଣ, 1 ଗୁଣ, 20 ଗୁଣ, 100 ଗୁଣ। ଗୋଟେ ଶୂନ୍ୟ ଲଗେଇଛେ ତେଣୁ ହେବ 10 ଗୁଣ, 2ଟା ଶୂନ୍ୟ ଲଗେଇଥିଲେ 100 ଗୁଣ, ନାଇଁକି? ପିଲେ 18 ନମ୍ବରଟା ଦେଖ, ମିତା ପାଖରେ 35 ଟଙ୍କା ଅଛି, ବାପା ତାକୁ 45 ଟଙ୍କା ଦେଲେ, ତାହେଲେ ତାର ମୋଟ କେତେ ହେଲା? 35 45 ମିଶାଇ ଦେଲେ 80, 80 ଟଙ୍କା ତା ପାଖରେ ଅଛି। ସେ 55 ଟଙ୍କା 50 ପଇସା ଦେଇ ଗୋଟେ ବହି କିଣିଲା, ତା ପାଖରେ ଆଉ କେତେ ଟଙ୍କା ଦେଲା? 80ରୁ 55 ଟଙ୍କା 50 ପଇସା ଫେଡ଼ିବା, ପଇସା ଜାଗାରେ କିଛି ନାହିଁ, 80 ଜାଗାରେ 2ଟା 0 ବସେଇଦେବା, ଏଠି 50, 0 0 ଯାଇପାରିବନି, 1 10 ଆଣିଲେ ଏଠି 9 ରହିବ, ଏଠି 10, 10ରୁ 5 ଗଲେ 5, ତାହେଲେ କେତେ ହେବ ନା 50 ପଇସା, ଏଠି ଅଛି 9, 9ରୁ 5 ଗଲେ 4, 7ରୁ 5 ଗଲେ 2, 24 ଟଙ୍କା 50 ପଇସା, ଏଇଟା ହେବ ରାଇଟ୍ ଆନ୍ସର୍। 19 ନମ୍ବର, 2 0 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର, ସେମାନଙ୍କ ବିୟୋଗଫଳ ସ୍ଥିର କର। ତାହେଲେ ବୃହତ୍ତମ ସଂଖ୍ୟା କେତେ ହେବ ନା 520, କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 205। ଫେଡ଼ିଲେ କେତେ ହେବ ନା 10ରୁ 5 ଗଲେ 5, ଆଉ 1 ବଳିଲା, ଆଉ ଏଠି 1 10 ଯାଇଛି ହାରି, ନା ନା 3ରୁ 5ରୁ 2 ଗଲେ 3, 315 ରାଇଟ୍ ଆନ୍ସର୍। ନମ୍ବରଟା 501ରୁ 105 ବିୟୋଗ କଲେ ଯେତେ ହେବ, 300 କେତେ ଯୋଗ କଲେ ସେତିକି ହେବ। ତାହେଲେ ଏଇଟା ଫେଡ଼ିବା। ଏଠି 501ରୁ ଫେଡ଼ିବା 105। ଫେଡ଼ିଲେ କେତେ ହେବ ନା 6, ଏଠି ହେବ 9, ଏଠି ହେବ 4ରୁ 1 ଗଲେ 3, ଏତିକି। ତାହେଲେ 300ରେ କେତେ ମିଶେଇଲେ 396 ହେବ ନା 96? ତେଣୁ 96 ହେବ ରାଇଟ୍ ଆନ୍ସର୍। 21 ନମ୍ବର, ଗୋଟିଏ ଇଟାର ଧାର ସଂଖ୍ୟା ତଳ ସଂଖ୍ୟାର ଯୋଗଫଳ। ଇଟାର ଧାର ସଂଖ୍ୟା ହେଉଛି 12, ତଳ ବା ପାର୍ଶ୍ୱ ସଂଖ୍ୟା ହେଉଛି 6। 12 6 କେତେ ନା 18। 22 ନମ୍ବର, 50 ମିଲି ଧରୁଥିବା ଏକ ଜଳପାତ୍ରରେ ଜଳ ନେଇ କେତେ ଥର ଢାଳିଲେ 1 ଲିଟର ମାପରେ ଏକ କଳସୀ ପୂର୍ଣ୍ଣ ହେବ? 1 ଲିଟର ମାନେ କେତେ ମିଲି ନା କେତେ ମିଲି? 1000 ମିଲି। ଆମେ କେତେ ଥର କେତେ ମିଲିଆ ନେଉଛେ ନା 50 ମିଲି। ହେଲା ହେଲା, 50 ମିଲି ହରିବା 50, ଶୂନକୁ ଶୂନ କଟିଗଲା। ଆଉ କେତେ ହେବ ନା 5 କେ 5, 5 ଦୁଣେ 10, 20 ଥର। କେତେ ଥର ହେବ ନା 20 ଥର। 23 ନମ୍ବର, ଗୋଟିଏ 200 ଟଙ୍କିଆ ନୋଟ ବଦଳରେ କେତୋଟି 20 ଟଙ୍କା ନୋଟ ମିଳିବ? ହେଲା, 200 ଟଙ୍କିଆ ବେଳେ କେତୋଟି 20 ଟଙ୍କିଆ ନୋଟ ମିଳିବ ନା 200 ହରଣ 20, ଶୂନକୁ ଶୂନ କଟିଗଲା, 20ରେ 2 ହେଲେ 10 ହେବ। କେତୋଟି ମିଳିବ ନା 10ଟି। 24 ନମ୍ବର, 15 ଫେଡ଼ାଣ 10 ମିଶାଣ 20 ଫେଡ଼ାଣ 15। 15ରୁ 10 ଫେଡ଼ିଲେ 5 ହେବ, 5ରେ 20 ମିଶିଲେ 25, 25ରୁ 15 ଫେଡ଼ିଲେ କେତେ? ଦେଖ, 25ରୁ ଆମେ 15 ଫେଡ଼ିଲେ କେତେ? 10। 25 ନମ୍ବର, 70 ଟଙ୍କା ବଦଳରେ ଗୋଟିଏ 50 ଟଙ୍କିଆ ନୋଟ କେତୋଟି 10 ଟଙ୍କିଆ ନୋଟ ଦେବ? 50, 50ରେ କେତେ ମିଶିଲେ 70 ହେବ ନା 20। ତେଣୁ 10 ଟଙ୍କିଆ ନୋଟ କେତେଟା ଦେବ ନା 2ଟା। ଏଇଠି ଆମର ଗଣିତ ସରିଯାଇଛି। ଏପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ବିଭାଗରେ ଆମ ଅଛି ସାମାଜିକ ବିଜ୍ଞାନ ବା ଜଣା ଅଜଣା କରିବା।